गेली उठवे उठवे तो पापूंनी। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ ଘଟି 3 ଜଣ ଶିଶୁଙ୍କର ଜୀବନ ଯାଇଥିବାର ଖବର ହସ୍ତଗତ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ 2 ଜଣ 5 ବର୍ଷୀୟ ଶିଶୁକନ୍ୟା ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଉଣ୍ଡିଆ ଅଞ୍ଚଳର ଜଣେ 3 ବର୍ଷର ଶିଶୁପୁତ୍ର ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବସ୍ତା ଥାନା ପଣିସାପଡ଼ା ଗ୍ରାମର ଦିଲ୍ଲୀପ କୁମାର ଦାସ ଏବଂ ମାନସ ନନ୍ଦଙ୍କ 2 ଜଣ 5 ବର୍ଷୀୟ ଝିଅ ଘର ପାଖ ବାଡ଼ିରେ ଖେଳୁଥିବା ସମୟରେ ପରିବାର ଲୋକଙ୍କ ଅଜାଣତରେ ପାଖରେ ଥିବା ପୋଖରୀକୁ ଚାଲିଯାଇ ବୁଡ଼ି ଯାଇଥିଲେ। ପରେ ପରିବାର ଲୋକମାନେ ଖୋଜାଖୋଜି କରି ପିଲା 2 ଜଣ ପାଣିରେ ଭାସୁଥିବାର ଦେଖି ଜଣକୁ ବସ୍ତା ଏବଂ ଅନ୍ୟ ଜଣକୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ଉଭୟ ଶିଶୁକନ୍ୟାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେହିପରି ଖଇରା ବ୍ଲକ ସାଉଣ୍ଡିଆ ଅଞ୍ଚଳର ମଧୁସୂଦନ ମଲ୍ଲିକଙ୍କ 3 ବର୍ଷର ଶିଶୁପୁତ୍ର ଘର ପାଖରେ ଖେଳୁଥିବା ସମୟରେ ନିକଟସ୍ଥ ଏକ ପୋଖରୀକୁ ଯାଇ ପଡ଼ିଯାଇଥିଲେ। ତେଣୁ ତାଙ୍କୁ ପାଣିରୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଅଣାଯାଇଥିଲେ ବି ଡାକ୍ତର ଶିଶୁପୁତ୍ରକୁ ପରୀକ୍ଷା କରି ମୃତ ଘୋଷଣା କରିଛନ୍ତି। ସେ ଛୁଆ 2ଟା ଖେଳୁଥିଲେ, ଗୋଟେ ଛୁଆ ବୋଧେ ପଡ଼ିଯାଇଛି, ଇଏ ଟାଣି ଦେଇଛି ପଡ଼ିଆକୁ, ଇଏ ପଡ଼ିଯାଇଛି। 2 ବର୍ଷ ବୟସ କେତେ ହେବ? ଏ ଛୁଆଟା ବୟସ 5 ବର୍ଷ। ଆର ଛୁଆଟା? 4 ବର୍ଷ କେତେ ମାସ। ଆର ଛୁଆଟା? ଆର ଛୁଆଟା କେତେ? ସେଇ 5 ବର୍ଷ, ସେଇ ଏକ। ନା, ସେ ଟିକେ ବଡ଼। ସେଇ 4 ବର୍ଷ। ପୋଖରୀ ପାଖରେ ଖେଳୁଥିଲେ? ଆଜ୍ଞା। ପୋଖରୀ ପାଖରେ ଖେଳୁଥିଲେ, ଖେଳୁ ଗଡ଼ିଆ ପାଖରେ ଖେଳୁ ବାଡ଼ିରେ ଖେଳୁଥିଲେ। ବାଲିରେ ଖେଳୁଥିଲେ? ବାଡ଼ିରେ ଖେଳୁଥିଲେ, ପାଣି ଏମିତି ଦେଇଛନ୍ତି ବୋଧେ ଖସି ଯାଇଛି। गेली उठवे उठवे तो पापूंनी। ଯାହାକୁ ନେଇ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।